ରଜ ଉତ୍ସବ ମୋଦି ଭାଗତ ବାମୁଣିଆ ଲୋକ ଜାଣିଥିବ କେତେବେଳେ ଖାଇବି ଆଉ ଚାରି ଗୋଟି ଜାଣିଛି ମାଇକ ନା ନହେଲେ ବାଡ଼େଇବ ବ୍ରାହ୍ମଣ ମାନଙ୍କୁ ଗଲେ କେ ଜାଣିଛି ମୁଁ ତାଙ୍କୁ ତିନି ଦିନ ହେଲେ କହିଥିଲି ଅଯୋଧ୍ୟା ପରେ ରାମଚନ୍ଦ୍ର ଯାଉଛନ୍ତି କୁଆଡେ ଗଲେ କେ ଜାଣି ଦେଖିବା ଡାକିଆ ବେଳେ କା ଘରେ ପଇଥେବେ ରାତି ଅନ୍ଧାରେ ଭୋଜି ଖାଇବାକୁ ମୁଁ ଯାଉଛି ପୁରୋହିତ ରଜା ଘରକୁ କାନ୍ଧରେ ବେଦ ପଇସା ଧରି ମାଡି ଅଭିଷେକ ଦେଖିବି ଭୋଜି ଭାଇନା ଅଭିଷେକ ଦେଖିବି ଭୋଜି ଭାତ ମୋ ମାଇ ମୋ କଥା ଶୁଣିବ ନାମ ଗେଲି ମୋ ଭାରି ଯା ନାମ ଗେଲି ଶୁଣେ ନାହିଁ ମୋର କଥା ମୁଁ ଯାଉଛି What?
କିଏ ଦେଖିନାହାନ୍ତି? କୁଆଡେ ଗଲେ ଜାଣିନି, ତଣ୍ଟି ପାଟି ଶୁଖି ଗଲାଣି, କେଡ଼େ ବି କଳି ଆରାଟିରେ ଶୁଣୁନାହାନ୍ତି। ଏ ରତନା ଭାଇନା, ଏ ରତନା ଭାଇନା, ଏ ବେଗି ବେଗି ଆସ ହେ, ତଣ୍ଟି ପାଟି ସବୁ ଶୁଖି ଗଲାଣି, ବେଗି ବେଗି ଆସ ଅଯୋଧ୍ୟାପୁରକୁ ଯିବା। କଣ ଘୁଷୁରୀ ଯାଇକି ମଙ୍ଗଳପୁରରେ ପାଇଲାଣି? ରଡି ପକେଇଛ ତମ ବା ତିନି ଦିନ ଆଗରୁ କହିଥିଲି ରାମଚନ୍ଦ୍ର ରାଜା ହଉଛନ୍ତି ଅଯୋଧ୍ୟାପୁରରେ, କେତେ ଭୋଜି ଭାତ ଖାଇବା, ଧନ ରତନ ଆଣିବା, ଆଉ ମାଇକ ନାପେ ଚାରି ଗଣ୍ଠିଲି ସୁନା ରତନ ଆଣିବା। ଯେତେ ଖାଇଲେ କଣ ତମ ପେଟ ଶୁଖି ଶୁଖି ଯାଉଛି? ଆଉ ନାତିଆ ମାନେ କୁଆଡେ ଗଲେ? ଝାଡା ବୋଇଛି। ହଁ ବୈଧ ବତାଉ, ଡାକିଲ ଡାକୁଛି, ହଇରେ ନାତିଆ, ଏ ଉତ୍ପାଦିଆ ଦଳ ମୁଁ କହିଲି ଆଇ ନାତ ମାରିଦେଇଛି ବୋଧେ, ଆଉ ସବୁ ନାତିଆ କୁଆ ଗଲେ କିରେ ପାଲା ଭାଇନା, ବେଗି ବେଗି ଲେଟ କରନି ପୁଅ, ମୋ ପେଟ ଫାଟ ଜଳିଗଲା, ଆଉ ଡେରି କରିବୁ। Thank you।
ପଛରେ ଠେଲା ମାରୁଥିଲେ ବୁଢା କାଲାଟା ବୋଧେ ଘରେ ଯାହା କହିଲେ କଦି ଘଣ୍ଟିକା ଅଛି କେଳା ଭାଇନା ଆରେ ନାତିଆ ରବି ଭାଇ ଆଣିଛୁ ଗୋଟେ ତାହାଳି ଦେଲେ ବକ୍ସଟେ ଲଗେଇ ଦେଲେ ଶୁଭୁନି ଆରେ ମାଇକିନା ଲୋକ ଶୋଳା ମତେ ଧରା ପକେଇ ଦଉଛ ଏଠି ନାଇଁ ନାଇଁ ଏଠି କିଏ ଦେଖି ନାହାନ୍ତି ଆମ ବିନା କିଏ ଦେଖି ନାହାନ୍ତି ଏରା ସବୁ ଆଖି ବୁଝୁଛନ୍ତି ନାଇଁ ମାଇକିନା ମାଇକିନା ପିନ୍ଧେଇ ଦେଇଛି ନା ନିଜେ ପିନ୍ଧିକି ଆଇଛ କହିଲ ତମେ ଡାକିଲ ଯେ ମୁଁ ପଳେଇ ନାଇଁ ଇଏ ଭାଇନା ଆଉ ଡେରି କରିବାନି ଆଉ ଆରେ ବେଳ ଗଡି ଯାଉଛି ରାମଚନ୍ଦ୍ର ରଜା ଆସୁଛନ୍ତି ରାମଚନ୍ଦ୍ର ଖଜା ବିକୁଛନ୍ତି ଆରେ ରାମଚନ୍ଦ୍ର ରଜା ଆସୁଛନ୍ତି ରଜା ଏ ନାତିଆ ଟିକେ ବୁଝାଇ ଦେଲୁ ରାମଚନ୍ଦ୍ର ଖଜା ବିକୁଛନ୍ତି ଜାଣିପାରୁନି ଆମ ଗଳା ଫାଟିଯିବ ଏ ଛୋଟ ଭାଇନା ଭଦ୍ର ଲୋକ କାଲା ନୁହଁ ଭଲ ଲୋକ ଆମେ କାଲା କହିଛନ୍ତି ସେମାନେ ଏଇଠି ଭାଇନା ବେକ ଭିତରେ ଆଣିଛ ମୋ ମାଇକିନା ପାଇଁ ଆଣିଛ ନା ବାଘୁଟି ସବୁ ଆଣିକି ସାଇତିକି ଗାମୁଛା ଖାଲି ବୋତଲ ଭାଇ ଭାଇନା
ଆଉ ନରେନ୍ଦ୍ର ପ୍ରଭୁ ସେ ପ୍ରଭୁ ସବୁ ଯୋଗାଡ଼ ହେଇଛି ଆରେ